ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲିଜ୍। ତ ଆଜି ଚାଲନ୍ତୁ ବନେଇବା ଗୋଟେ ସବୁ ପ୍ରକାରର ଭେଜିଟେବଲ୍ସ ପକାଇ ଭେଜ୍ ପଲାଉ। ତ ତା ପାଇଁ ଆମେ ଏଠି କିଛିଟା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଛେ ଫାଷ୍ଟ। ତାପରେ ଏଠି ଆମେ ଗୁଜୁରାତି, ଡାଲଚିନି, ତେଜପତ୍ର ସବୁକୁ ତେଲରେ ଭାଜି ଦେଇଛେ। ତାପରେ ଟିକେ ଜିରା ବି ପକାଇବା। ନେକ୍ସଟ ଆମେ ଏଥିରେ ପକାଇବା ପିଆଜ, ଯେଉଁଟାକି ଆଗରୁ ମୁଁ କାଟିକି ରଖିଦେଇଥିଲି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ଏଥିରେ ପକାଇବା ଟମାଟୋ। ନେକ୍ସଟ ଆମେ ଏଥିରେ ପକାଇବା ଅଦାର ପେଷ୍ଟ। ଆକୁ ଭଲସେ ମିକ୍ସ ହେବାକୁ ଦେବା। ସେଥିରେ ପକାଇବା କଞ୍ଚା ଲଙ୍କା, ତାପରେ ଗ୍ରୀନ୍ ମଟର। ଏସବୁକୁ ଭଲ ଭାବେ ଭାଜି ନେବା। ନେକ୍ସଟ ଆମେ ସବୁ ପ୍ରକାର ଭେଜିଟେବଲ୍ସ ପକାଇବା। ଏଠି ମୁଁ ନେଇଛି ବିଟ୍, ଗାଜର, ତା ସହିତ ଫୁଲକୋବି ଆଉ ଆଳୁ। ତ ଏସବୁକୁ ଆମେ କିଛି ସମୟ ଫ୍ରାଏ କରିନେବା। ଆପଣ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଆଡ଼୍ କରିପାରିବେ। ତାପରେ ଏଇଟାକୁ ଆମେ ଭଲସେ କୁକ୍ କରିବା। ସବୁଠୁ ବେଷ୍ଟ ଆଉ ଇଜି ରେସିପି ଯଦି କହିବେ, ତ ମୋ ମତରେ ଏଇଟା ସବୁଠୁ ବେଷ୍ଟ ଆଉ ଇଜି ରେସିପି। ତ ତାପରେ ମୁଁ ଏଠି ଗୋଟେ ସ୍ପୁନ୍ କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ବି ପକାଇ ଦେଇଛି। ବାସ୍, ଏତିକି ହିଁ ମସଲା ଆପଣଙ୍କୁ ଆଡ଼୍ କରିବାକୁ ହେବ। ବେଶୀ ମସଲାଦାର ରଖିବାର ନାହିଁ। ତାପରେ ପୂର୍ବରୁ ଆମେ ଯେଉଁ ଚାଉଳ ରଖିଥିଲେ, ତାକୁ ଏବେ ପକାଇଦେବା। ଯେତିକି ମାତ୍ରାର ଆପଣ ଚାଉଳ ନେଇଥିବେ, ତାର ଡବଲ ମାତ୍ରାର ପାଣି ଏଥିରେ ଆଡ଼୍ କରିବା। ତାପରେ ଏଥିରେ ଚିନି ପକାଇବା ଆଉ ଆମର ଡ୍ରାଏ ଫ୍ରୁଟ୍ସ, କାଜୁ ଯେଉଁଟା ଆମେ ରଖିଥିଲେ, ସେଇଟା ଆମେ ପକାଇଦେବା। ତାପରେ ଆମେ ଏଥିରେ ପାଣି ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଆଟ୍ ଲାଷ୍ଟ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର କିମ୍ବା ପୋଦିନା ପତ୍ର ପକାଇ ପାରିବେ। ତ ଏଇଟା ନିହାତି ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ବତାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ରହୁଛି, ନମସ୍କାର।